ରାଜଧାନୀରେ ପୁଣି ଜମିଲା ପଥୋତ୍ସବ। ନୃତ୍ୟ ଗୀତର ତାଳେ ତାଳେ ଦୁଲୁକିଲା ଶିଖର ଚଣ୍ଡୀରୁ ଇନ୍ଫୋସିସ୍ ରାସ୍ତା। ଶୀତୁଆ ସକାଳେ ସମ୍ବଲପୁରୀ ଓ ଓଡ଼ିଆ ଗୀତ ଦର୍ଶକଙ୍କୁ କଲା ମତୁଆଲା। ଖ୍ୟାତନାମା ଗାୟିକା ନିକିତା, ସତ୍ୟଜିତ ପ୍ରଧାନ ଓ ପ୍ରଜ୍ଞା ହୋତାଙ୍କ ଗୀତରେ ବିଭୋର ହୋଇଥିଲେ ଦର୍ଶକ। ସକାଳ 6:30ରୁ 9:30 ଯାଏଁ ପଥୋତ୍ସବର ମଜା ନେବାକୁ ଜମିଥିଲା ଭିଡ଼। ନାଇଁ, ବହୁତ ଖୁସି ଲାଗୁଛି। ଆଫ୍ଟର ଲଙ୍ଗ୍ ଟାଇମ୍ ପଥୋତ୍ସବରେ ମୁଁ ପରଫର୍ମ କଲି, ଏବଂ ଯେତେ ବି ଷ୍ଟୁଡେଣ୍ଟସ୍ ଥିଲେ, ଯେତେ ବି ଲୋକମାନେ ଥିଲେ, ପୁରୁଣା ଲୋକମାନେ ବି ପୁରୁଣା ଗୀତ ଶୁଣିଲେ ମୁଁ ପରଦେଶ ଚଢ଼େଇ, ସେମାନେ ବି ଗୁଣୁଗୁଣଉଥିଲେ। ତ ନିହାତି ଭାବରେ କେଉଁଠି ନା କେଉଁଠି ଲୋକଙ୍କର ଯେଉଁ ଆକାଂକ୍ଷା, ଯେଉଁ ଇଚ୍ଛା ଆଜି ପୂରଣ ହୋଇଛି, ଏବଂ ତାଙ୍କର ଏନର୍ଜି ଆପଣମାନେ ଦେଖୁଥିବେ କେତେ ଏନର୍ଜେଟିକ୍ ଥିଲେ ସେମାନେ। ଆଜି ଥିଲା ଚଳିତ ବର୍ଷର ପ୍ରଥମ ପଥୋତ୍ସବ। December 24 ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ମଧ୍ୟରେ ପ୍ରଥମ ପଥୋତ୍ସବ ହୋଇଥିବା ବେଳେ ନୂଆ ବର୍ଷର ପ୍ରଥମ ରବିବାରରେ ଶିଖର ଚଣ୍ଡୀରୁ ଇନ୍ଫୋସିସ୍ ରାସ୍ତାରେ ହୋଇଛି ଦ୍ୱିତୀୟ ପଥୋତ୍ସବ କାର୍ଯ୍ୟକ୍ରମ। ଚଳିତ ପଥୋତ୍ସବରେ ମୁଖ୍ୟ ଆକର୍ଷଣ ରହିଛି ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ କାର୍ଯ୍ୟକ୍ରମ। ଏହି ଷ୍ଟେଜ୍ରେ ନିଜ ନିଜର ଟ୍ୟାଲେଣ୍ଟ ଦେଖାଇବାକୁ ରାଜଧାନୀବାସୀଙ୍କୁ ମିଳିଛି ସୁଯୋଗ। ତେବେ ଚଳିତ ପଥୋତ୍ସବରେ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। କିଏ ରାସ୍ତାରେ ମୁରୁଜ ଆଙ୍କିଥିଲା ତ କିଏ ସଚେତନତାର ବାର୍ତ୍ତା ଦେଉଥିଲା। ପୁଣି ମାଲଖମ୍ ଖେଳ ପ୍ରଦର୍ଶନ ସହ ଏହାର ମଜା ନେଇଥିଲେ ଲୋକେ। କୋଭିଡ୍ ପରେ ପୁଣି ଥରେ ପଥୋତ୍ସବ ଫେରିଥିବାରୁ ଖୁସି ପ୍ରକାଶ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଉତ୍ସବ ଯେଉଁ ବହୁତ ଦିନ ପରେ କୋଭିଡ଼ର କିଛି ବର୍ଷର ବ୍ୟବଧାନ ପରେ ପୁଣି ଫେରିଛି ରାଜଧାନୀ ଭୁବନେଶ୍ୱର। ଏ ସିଜିନ୍ର ଦ୍ୱିତୀୟ ସଂସ୍କରଣ ଏବଂ ଏ ବର୍ଷର ପ୍ରଥମ ଶିଖରଚଣ୍ଡୀ ପାହାଡ଼ର ପାଦ ଦେଶରେ ଆଜି ପଥୋତ୍ସବ କରାଯାଉଛି। ଯଦି ଆପଣ ଦେଖିବେ ରେସ୍ପନ୍ସ ବହୁତ ବଢ଼ିଆ ଅଛି। ପିଲାମାନଙ୍କ ଠାରୁ ଆରମ୍ଭ କରି ସିନିୟର ସିଟିଜେନ୍ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଏଠି ପ୍ରଶସ୍ତ ରାସ୍ତା ରହିଛି, ହଜାର ହଜାର ଲୋକ ଆସିଛନ୍ତି, ଏନ୍ଜୟ କରିବେ। ପଥୋତ୍ସବ ରାଜଧାନୀବାସୀଙ୍କ ମନରେ ଉତ୍ସାହ ଭରିଥିବା ବେଳେ ଆସନ୍ତା 21 ହେବ ଶେଷ ପଥୋତ୍ସବ କାର୍ଯ୍ୟକ୍ରମ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଦିଲୀପ ନାଇଡୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।